ଏଇଟା ହେଉଛି ଆମ ବିଦ୍ୟାଳୟ। ଆମ ବିଦ୍ୟାଳୟର ନାମ ଅନଳିଆ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟ ସ୍ଥାପିତ ହୋଇଥିଲା 1883 ମସିହାରେ। ଏଇ ମୂର୍ତ୍ତିଟିର ନାମ ହେଉଛି ବାପୁଜୀଙ୍କର ମୂର୍ତ୍ତି। ଏବେ ଆସନ୍ତୁ ଯିବା ଆମ ବିଦ୍ୟାଳୟର ବଗିଚାକୁ। ଏହି ଗଛ ହେଉଛି ଆମ ବିଦ୍ୟାଳୟର ଏକ ଛୋଟ ଗଛ। ଏହା ସାଇଜ୍ର ଅଛି। ଏହି ଗଛ ଗୁଡ଼ିକ ମଧ୍ୟ ଆମ ବିଦ୍ୟାଳୟକୁ ଆସିବା ପାଇଁ ବହୁତ ସୁନ୍ଦର ଭାବରେ ଅଛି। ତୁମ ନାମ କ'ଣ? ମୋର ନାମ ହେଉଛି କୁମାରୀ ଅଙ୍କିତା ମହାନ୍ତି। ତୁମର ନାମ କ'ଣ? ମୋର ନାମ ହେଉଛି କୁମାରୀ ସୋନାଲି ତଳା। ତୁମର ନାମ? କୁମାରୀ ପୂଜା ମହାନ୍ତି। ସମସ୍ତ ନାମ କୁହ। କୁମାରୀ ପ୍ରଧାନ। କୁମାରୀ ନନ୍ଦିନୀ ମହାନ୍ତି। କୁମାରୀ ଗୀତା ମହାନ୍ତି। କୁମାରୀ ରାଜନନ୍ଦିନୀ ପ୍ରଧାନ। କୁମାରୀ ସୁଅଲଗ୍ନା ମହାନ୍ତି। ଆସନ୍ତୁ। ଏହି ଗଛ ଗୁଡ଼ିକ ମଧ୍ୟ ଆମ ବିଦ୍ୟାଳୟରେ ବହୁତ ସୁନ୍ଦର ଭାବରେ ହୋଇଛି। ଏଇଟା ହେଉଛି ଆମ ବିଦ୍ୟାଳୟର ସ୍ମୃତି। ଏଇଟା ହେଉଛି ଆମ ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ ଏଥିରେ ଉଠପଡ଼ା ହୁଅନ୍ତି। ଶିଶୁ ନଡ଼ିଆ ଗଛ, ଯାହାକୁ ଇଂଲିଶରେ ଆମେ କୋକୋନଟ୍ ଟ୍ରି ବୋଲି କହିଥାଉ। ଏଇଟା କେ ଗଛ? ଏଇଟା ହେଉଛି ଟଗର ଗଛ। ଏଇଟା ହେଉଛି ଟଗର ଗଛ। ଏଇଟା କେ ଗଛ? ଏଇଟା ମଧ୍ୟ ଟଗର ଗଛ। ଏଇଟା କ'ଣ ହେଉଛି? ଏଇଟା ଜାମ୍ ଗଛ। ପା ଗଛ ଏଇଟା ହେଉଛି ଆମର ପ୍ଲେ ଗ୍ରାଉଣ୍ଡ। ଆମ ବିଦ୍ୟାଳୟର ଗାର୍ଡେନ ଦେବଦାରୁ। ଏଇଟାରେ ଆମେ ଏଥିରେ ଦୋଳି ବାନ୍ଧିଲେ ଖେଳିଥାଉ। ଏଇଟା ହେଉଛି ଆମର ବଗିଚା। ଏଥିରେ ବହୁତ ବଡ଼ ବଡ଼ ଗଛ ଅଛି। ଏଇଟା ହେଉଛି ଆମ ବିଦ୍ୟାଳୟର ବିଲ୍ଡିଂ। ଆମେ ଏବେ ଆମ ଅଙ୍ଗନବାଡ଼ି ଦେଖିବା। ଏଇଟା ହେଉଛି ଆମ ବିଦ୍ୟାଳୟକୁ ପ୍ରବେଶ କରିବା ପାଇଁ ମୁଖ୍ୟ ଗେଟ୍। ଏଇଟା ହେଉଛି ଆମର ଅଙ୍ଗନବାଡ଼ି। ଏଇଠାରେ ଆମର ଗୌରୀ ଦିଦି ଛିଡ଼ା ହୋଇଛନ୍ତି। ସେ ବଗିଚା ବିଷୟରେ ଆମକୁ ସବୁ ପଚାରୁଛନ୍ତି। ଏଇଟା ହେଉଛି ଆମ ବଗିଚା ଏବଂ ଏଥିରେ ବହୁତ ଗୁଡ଼ାଏ ଗଛ ମଧ୍ୟ ସବୁ ଅଛି। ନମସ୍କାର। ନମସ୍କାର।